ଜୟ ସୀତାରାମ, ଜୟ ହନୁମାନ, ଜୟ ଗୁରୁଦେବ। ସମସ୍ତଙ୍କୁ ମୋର ପ୍ରଣାମ। ଆଜି କାଜଲ ବଶୀକରଣ ଗୋଟେ ଦେବାକୁ ଯାଉଛି, କାରଣ କଳା ଦ୍ୱାରା ବି ଲୋକଙ୍କୁ ବଶୀକରଣ କରାଯାଇପାରେ। ଯଦି ଆପଣଙ୍କର କେହି ରାଗୁଛି, ଆପଣ ଅଫିସ କୋଉଠି ଯାଉଛନ୍ତି କାମ କରିବା ପାଇଁ, କିଏ ରାଗୁଛି, ନାରୀମାନେ ଆଖିର ପିନ୍ଧିପାରିବେ, ପୁରୁଷମାନେ ପାଦ ତଳେ ପିନ୍ଧିପାରିବେ। ଯାହାକୁ ସଉକ ଥାଏ ସେ ବି ଆଖିର ପିନ୍ଧିପାରିବ, କିଛି କଥା ନାହିଁ। ମନ୍ତ୍ରଟି ମୁଁ କହି ରଖୁଛି, ମନେ ରଖିବେ। ଓମ୍ ସର୍ବଜନ ମୋହିନେ ସ୍ୱାହା। ଏଇ ମନ୍ତ୍ରଟିକୁ 108 ଥର ପ୍ରଥମେ ପଢି ନେବେ। ସିଦ୍ଧି ହେଇଗଲା ପରେ ଯେତେବେଳେ ପିନ୍ଧିବେ ଆପଣ 7 ଥର ପଢିକି ସେ କଳାକୁ ଫୁଙ୍କ ମାରି 3 ଥର ଫୁଙ୍କିବେ। ତାପରେ ମନ୍ତ୍ରଟି ପଢି ସାରିଲା ପରେ ଆଖିରେ ପିନ୍ଧିବେ, ଲୋକ ଆଟ୍ରାକ୍ସନ ହେବେ, ତା ସଙ୍ଗେ ସଙ୍ଗେ ନିଜର ଭାଗ୍ୟ ବି ବଦଳିଯିବ। କାରଣ ଯୋଉ କାମ ନ ହବା କଥା ସେ ଆପଣଙ୍କର ହେଇଯିବ।